ଜଗନ୍ନାଥ। ଓମ୍ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପାଳ ଗୋପୀଜନ ବଲ୍ଲଭାୟ ଜଗନ୍ନାଥ ଦଧିବାମନ ମଦନ ମୋହନ ନମଃ ନମଃ। ମୁଁ ଏ ଗାଁର ଝିଅ ଜଣେ। ଜନ୍ମଗ୍ରହଣ ଏଇ ଗାଁରେ ମୁଁ କରିଛି। ମୁଁ ଜଣକ ପୂଜକର ଝିଅ। ମୁଁ ଉମାକାନ୍ତ ଦାସଙ୍କର ଝିଅ ନମିତା ପଣ୍ଡା। ମୁଁ ମ୍ୟାରେଜ୍ କରିଯାଇଛି। ଆଉ ଯେତେ ହେଲେ ଫେର ଆମର ଇଏ ଇଷ୍ଟ ଦେବତା, ହଜାର ବର୍ଷ ତଳର ଇଏ ଦେବତା। ମାନେ ଆମର ଡାକ ଶୁଣନ୍ତି, ଡାକୁଆ ଠାକୁର କହିଲେ ଚଳେ। ତାଙ୍କ ନାଁ ହେଲା ଦଧି ବାବନ। ଆମେ ତାଙ୍କ ନାଁରେ ଡାକୁ ଦଧି ବାବନ ଜୀଉ। ଆମ ମନ୍ଦିରଟାକୁ ଜାଣନ୍ତି, ଦଧି ବାବନ ଜୀଉ ବୋଲି କହିଲେ ସବୁ ଜାଣିବେ। ଡାକ ଶୁଣନ୍ତି। ଆଉ ବହୁତ ମାନେ ମନ୍ଦିର ଆମେ ଛୋଟ କୁଟ ମନ୍ଦିରରେ ଦେଖିଛୁ ଛୁଆବେଳରୁ। ଛୋଟ ମନ୍ଦିରଟିଏ ଥିଲା। ଆମେ ଯାହା ସେତେବେଳେ କିଛି ଇଏ ନଥିଲା। ଅରୁଆ ଚାଉଳଟିଏ ହେଉଥିଲା, ଡାଲିଟିଏ ହେଉଥିଲା, ଅନ୍ନଟିଏ ପ୍ରସାଦ ଲାଗୁଥିଲା, ଚୂଡ଼ା ଭୋଗ ଟିକେ ଲାଗୁଥିଲା। ଆଉ ଏବେ ଛୁଆମାନଙ୍କୁ ଭଗବାନ ଯେତେବେଳେ ଚାହିଁଛନ୍ତି, ଆମ ଗାଁରେ ସମସ୍ତେ ବହୁତ ଭଲ ଖୁସିରେ ରହିଲେ। ସେତେବେଳେ ତ କେହି ନିଜେ ଖାଇପାରୁଥିଲେନି। ମନ୍ଦିରରେ କ'ଣ ଆଉ ଇଏ କରିବେ? ଯାହା ପାଉଥିଲେ ବି ଦେଉଥିଲେ, ନିଜେ ଖାଉଥିଲେ। ଏବେ ସମସ୍ତେ ନିଜ ନିଜର ପଇସା ପତ୍ର ଭଲ ହେବାରୁ ମନ୍ଦିରଟାକୁ ନୂଆ କରି ଗଢ଼ିଛୁ। ସବୁ ସେଇ ବାବାଙ୍କର ଇଚ୍ଛା। ଆଉ ଏଇଆ ଆଉ। ଠାକୁର ଯେତେବେଳେ ଗୋଟେ ଆମର ଗୋଟେ ମନରେ କିଛି ଗୋଟେ ଭାବନା ଆସିଲେ, ଆମେ ସେତେବେଳେ ଗୋଟେ ମନ୍ଦିରଟେ ଆମେ ସବୁ ବୁଲିଥାନ୍ତି। ସେ ବିଷୟରେ ଆପଣଙ୍କ ମନରେ କ'ଣ ଆସିଲା ଏବଂ ପିଲାମାନଙ୍କ ମଧ୍ୟରେ କ'ଣ ଆସିଲା, ଏମିତି ଭାବନା? ସେ ବାବା ହିଁ ଜାଣନ୍ତି। ଆମ ସମସ୍ତଙ୍କ ମନରେ ବାହାରିଲା, ଆମ ମନ୍ଦିର ସବୁଠୁ ଛୋଟ ଲାଗୁଛି, ଆମେ ସବୁ ଏମିତି ରହିଲେଣି। ଆମେ ବାବାକୁ ବଡ଼ ମାନେ ସେଇ କରିଛନ୍ତି, ଆମେ ତାଙ୍କୁ ଏତେ ତଳେ ଦେଖୁଛନ୍ତି। ଆମ ବିଲ୍ଡିଂ ସବୁ ଉପରକୁ ପଳେଇ ଯାଉଛି ଯେ ଆମର ଗୋଟେ କଥା ହେଲା ନା, ଆମ ବାବା ଉପରେ ରହିବେ, ଆମେ ତାଙ୍କ ତଳୁ ବିଲ୍ଡିଂ ସବୁ ତଳ କରିବୁ। ତ ସେଥିପାଇଁ ବାବାଙ୍କର ସବୁଠୁ ଉପରେ, ତା ଉପରକୁ ଆମେ କେହି ଯାଇପାରିବୁନୁ। ଏଇ ହେଲା ଗୋଟେ। ଭଗବାନଙ୍କୁ ମାନିଥାଉ, ସବୁ ମନ୍ଦିର ଆମେ ଯାଇଥାଉ, କିଛି ଆମର ମାନସିକ ପୂରଣ ହେଇଥାଏ। ଏଭଳିଆ କିଛି ତମର ହେଇଛି? ଆମ ଗାଁର ମାନସିକ ଗୋଟେ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖିଛି ଆଉ ଆମର ଆଶା ଅଛି ସେ ରଖିବେ। ବହୁତ ବାହାର ଲୋକ ବି ପାଇଛନ୍ତି, ବହୁତ ଉପକାର ପାଇଛନ୍ତି। ବାହାର ଲୋକ ଯେତିକି ଆସିଛନ୍ତି, ମାନସିକ କରୁଛନ୍ତି, ପାଇଛନ୍ତି। ମାନସିକ କରିଛନ୍ତି, ପାଇଛନ୍ତି। ଯେ କି ସେମାନେ ଆମର ବି ଆସିକି ଭୋଗରାଗ ଭୋଗରାଗ କରିଛନ୍ତି। ସେମାନେ ବି ଏଇଠି କିଛି ଲୋକ ଭଡ଼ା ଥିଲେ, ସେମାନେ ବି ମାନେ ବିଶ୍ୱାସ କରିବେନି, ସେଇଠି ଭଡ଼ା ରହିକି ଯାଇକି ଘର ଫର କରି ତାଙ୍କ ଛୁଆମାନଙ୍କୁ ମାନେ ସେମାନେ ବି ଭଲରେ ରହିଛନ୍ତି। ସେମାନେ ବି ଏବେ ଦୌଡ଼ି ଆସୁଛନ୍ତି ଆମ ଗାଁ, ଆମ ଇଏ। ସେମାନେ ବି ଭାବୁଛନ୍ତି ଦଧି ବାବନ ଯାହାଙ୍କ ମୁଣ୍ଡରେ ହାତ ରଖିଦେଇଛନ୍ତି, ସବୁ ଟେକିଛନ୍ତି। ଟିକେ ଅନେଇ ଦେଲେ ସବୁ କିଛି ଖୁସି ଆମକୁ ମିଳୁଛି। ଆଜି ଦଧିବାମନଜୀଙ୍କ କଳସ ଯାତ୍ରା, ଶୋଭାଯାତ୍ରା, ଭଦ୍ରକବାସୀଙ୍କୁ ଆପଣ କ'ଣ କହିବେ? ସମସ୍ତେ ଯୋଗ ଦେଇଥିବା। ସମସ୍ତେ ତ ଯୋଗ ଦେଇଥିଲେ। କମ୍ ସେ କମ୍ 500ରୁ 600 ଲୋକ ହେଇଥିଲେ। ବହୁତ ଖୁସି ଲାଗୁଛି। ଆହୁରି ବି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ ଆସନ୍ତୁ, ଦେଖନ୍ତୁ। 3 ଦିନ ଆହୁରି ବି ହେବ ଆମର। କାଲିଠୁ ଆରମ୍ଭ ହେଇଛି, ଗୁରୁବାର ଯାଏଁ ଅଛି। 23 ତାରିଖ ଦିନ ଆମର ପୂର୍ଣ୍ଣ ଆହୁତି। ଆସନ୍ତୁ, ଦେଖନ୍ତୁ। ପ୍ରସାଦ ପାଆନ୍ତୁ।